ପବିତ୍ର ନୂଆଖାଇ। ଆଜି ଲକ୍ଷ୍ମୀଙ୍କର ପର୍ବ, ଲକ୍ଷ୍ମୀଙ୍କ ସ୍ୱରୂପରେ ସମଲାଇ, ଶୀତଳାଇ, ପାଟନେଶ୍ୱରୀ, ମାଣିକେଶ୍ୱରୀ, ଓଡ଼ିଶାର ପଶ୍ଚିମାଞ୍ଚଳର ସମସ୍ତ ଦେବାଦେବୀମାନଙ୍କୁ ପ୍ରଣାମ ଜଣାଉଛି। ଆଜି ପବିତ୍ର ନୂଆଖାଇରେ ସମସ୍ତ ବ୍ୟକ୍ତିମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି ଏବଂ ବଳିଆ ମଧ୍ୟ ନିଜେ ସମଗ୍ର ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ମୋର ପ୍ରାର୍ଥନା, ସମସ୍ତେ ପବିତ୍ର ନୂଆଖାଇ ପାଳନ କରନ୍ତୁ, ପବିତ୍ର ରୁହନ୍ତୁ, ପବିତ୍ର ମନରେ ତାଙ୍କର ପୂଜାର୍ଚ୍ଚନା କଲେ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ କୃପା ଲାଭ କରିବେ।